ଆଜି ଆମେ ଜାଣିବା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମ୍ପୂର୍ଣ୍ଣ ଜୀବନୀ। ତେଣୁ ଚାଲନ୍ତୁ ଆରମ୍ଭ କରିନବା। ନେହେରୁ ପରିବାରର ବାସଭୂମି ଥିଲା କାଶ୍ମୀର। 1889 ମସିହା ନଭେମ୍ବର 14 ତାରିଖରେ ମୋତିଲାଲ ଏବଂ ସ୍ୱରୂପା ରାଣୀଙ୍କ କୋଳମଣ୍ଡନ କଲା ଶିଶୁଟିଏ। ନାଁ ଦିଆଗଲା ଜବାହରଲାଲ ନେହେରୁ। ଜବାହରଙ୍କର ପାଠ ପଢ଼ିବା ପାଇଁ ବୟସ ହେଲା। ଫର୍ଡିନାଣ୍ଡ ଟି ବ୍ରୁକ୍ସ ଜବାହରଙ୍କୁ ଘରୋଇ ଭାବେ ପାଠ ପଢ଼ାଇଲେ। ଘୋଡ଼ା ଚଢ଼ା, ପହଁରା, କ୍ରିକେଟ ଓ ଟେନିସ୍ ଖେଳ ଜବାହରଙ୍କର ଅତି ପ୍ରିୟ ଥିଲା। ଦେଶ ବିଦେଶର ଖବର ଜାଣିବାରେ ତାଙ୍କର ଖୁବ୍ ଆଗ୍ରହ ରହୁଥିଲା। ସେତେବେଳେ ରୁଷ ଓ ଜାପାନ ମଧ୍ୟରେ ଯୁଦ୍ଧ ହେଉଥାଏ। ଖବରକାଗଜରୁ ଯୁଦ୍ଧ ଖବର ପଢ଼ି ଭାରତ କିପରି ଭାବେ ସ୍ୱାଧୀନ ହେଇପାରିବ, ସେ ବିଷୟରେ ନେହେରୁ ଚିନ୍ତା କରୁଥିଲେ। ମୋତିଲାଲ ପୁଅକୁ ପାଶ୍ଚାତ୍ୟ ଶିକ୍ଷା ଦେଇ ପୃଥିବୀର ଜଣେ ଶ୍ରେଷ୍ଠ ନାଗରିକ କରି ଗଢ଼ିବେ ବୋଲି ଠିକ୍ କରିଥିଲେ। ତେଣୁ ସେ 1905 ମସିହା ଅକ୍ଟୋବର ମାସରେ ଜବାହରଙ୍କୁ ଇଂଲଣ୍ଡର ହ୍ୟାରୋ ସ୍କୁଲରେ ନାମ ଲେଖାଇଥିଲେ। ହାରୋ ସ୍କୁଲରେ ପାଠ ପଢ଼ା ସଙ୍ଗେ ସଙ୍ଗେ ନୈତିକତା ଓ ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ ଦିଆଯାଉଥିଲା। ସେଠାକାର ପ୍ରତ୍ୟେକ ଛାତ୍ର ନିଜ କାମ ନିଜେ କରୁଥିଲେ। ଦିନେ ନେହେରୁ ନିଜର ଜୋତା ପଲିସ କରୁଥିବା ସମୟରେ ମୋତିଲାଲ ସେଠାରେ ପହଞ୍ଚିଗଲେ। ପୁଅ ଜୋତା ପଲିସ କରୁଥିବା ଦେଖି ତାଙ୍କ ସମ୍ମାନରେ ଆଞ୍ଚ ଆସିଲା। ଏଥିପାଇଁ ଚାକର ରଖିବା ପାଇଁ ସେ ଜବାହରଙ୍କୁ କହିଲେ। ସ୍କୁଲର ନିୟମ ବିରୁଦ୍ଧ ଜବାହର ବାପାଙ୍କ କଥା ଶିକ୍ଷକକୁ ଜଣେଇଲେ। ଫଳସ୍ୱରୂପ 7 ଦିନ ପାଇଁ ଶ୍ରେଣୀର ସବୁ ପିଲାଙ୍କ ଜୋତା ସଫା କରିବାକୁ ତାଙ୍କୁ ଦଣ୍ଡ ମିଳିଥିଲା। 1907 ମସିହାରେ ଜବାହର ସ୍କୁଲ ଶିକ୍ଷା ଶେଷ କରି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଟ୍ରିନିଟି କଲେଜରେ ନାମ ଲେଖାଇଲେ। ସେ ବିଜ୍ଞାନକୁ ବିଷୟ ରୂପେ ନେଇ ପଢ଼ିଥିଲେ। 1912 ମସିହାରେ ଓକିଲାତି ପାସ କରି ବାରିଷ୍ଟର ହେଲେ। ପାଠପଢ଼ା ଶେଷ କରି ଜବାହର ଭାରତ ମାଟିକୁ ଫେରିଲେ। ବାରିଷ୍ଟର ହୋଇ ଭାରତକୁ ଫେରିବା ପରେ ଜବାହର ଏଲାହାବାଦ ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ଭାରତ ମାତାର ସେବା କରିବା ଉଦ୍ଦେଶ୍ୟ ନେଇ ସେ କଂଗ୍ରେସରେ ଯୋଗଦାନ କରିଥିଲେ। ସରୋଜିନୀ ନାଇଡୁ, ଶ୍ରୀନିବାସ ଶାସ୍ତ୍ରୀ ପ୍ରଭୃତିଙ୍କ ଭାଷଣ ତାଙ୍କୁ ଖୁବ୍ ପ୍ରଭାବିତ କରିଥିଲା। 1916 ମସିହାରେ ଜବାହରଲାଲ ନେହେରୁଙ୍କର ଗାନ୍ଧିଜୀଙ୍କ ସହ ସାକ୍ଷାତ ହୋଇଥିଲା। 1916 ମସିହା ଫେବୃଆରୀ 8 ତାରିଖ ବସନ୍ତ ପଞ୍ଚମୀ ତିଥିରେ ଜବାହର ଦିଲ୍ଲୀର କାଶ୍ମୀର ବ୍ରାହ୍ମଣ ଅର୍ଜୁନ କାଉଲଙ୍କ କନ୍ୟା ରୂପସୀ କମଳା କାଉଲଙ୍କୁ ବିବାହ କଲେ। 1917 ମସିହାରେ ଜବାହର ଓ କମଳାଙ୍କ କନ୍ୟା ଇନ୍ଦିରା ପ୍ରିୟଦର୍ଶିନୀଙ୍କର ଜନ୍ମ ହୋଇଥିଲା। ପରେ ସେ ଆମ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଥିଲେ। କଂଗ୍ରେସରେ ଯୋଗ ଦେବା ଦିନଠାରୁ ନେହେରୁ ଦେଶର ସ୍ୱାଧୀନତା ପାଇଁ କାମ କରୁଥିଲେ। 1918 ମସିହାରେ କଲିକତାଠାରେ କଂଗ୍ରେସର ଅଧିବେଶନ ବସିଲା। ଏଥିରେ ନେହେରୁ ସଭାପତି ହେଲେ। 1929 ଲାହୋର କଂଗ୍ରେସ ଅଧିବେଶନରେ ମଧ୍ୟ ନେହେରୁ ପୁନର୍ବାର ସଭାପତି ହେଲେ। 1929 ମସିହା ଡିସେମ୍ବର 31 ତାରିଖ ରାତି 12ଟା ବେଳେ ଭାରତ ସ୍ୱାଧୀନ ହେବ ବୋଲି ଜାତୀୟ କଂଗ୍ରେସ ଏକ ଶପଥ ନେଇଥିଲା। 1930 ମସିହା ଜାନୁଆରୀ 26 ତାରିଖରେ ସାରା ଭାରତରେ ସ୍ୱାଧୀନତା ଦିବସ ପାଳିତ ହେଲା। କିପରି ଆଇନ ଅମାନ୍ୟ କଲେ ସୁଫଳ ମିଳିବ, ସେ ଉପାୟ ସମସ୍ତେ ଚିନ୍ତା କଲେ। ଗାନ୍ଧିଜୀ କହିଲେ, ଆମ୍ଭେମାନେ ଅହିଂସା ଉପାୟରେ ଲୁଣ ମାରିବା। ଏହି ଲୁଣ ମରା ହେବ ଆମ ସ୍ୱରାଜ ଲଢ଼େଇ। 1930 ମସିହା ମାର୍ଚ୍ଚ 12 ତାରିଖ ଗାନ୍ଧିଜୀ ତାଙ୍କର କେତେକ ସହକର୍ମୀଙ୍କୁ ନେଇ ସାବରମତୀ ଆଶ୍ରମରୁ ଦାଣ୍ଡି ଅଭିମୁଖେ ବାହାରିଲେ। ଦାଣ୍ଡି ଗୁଜୁରାଟର ସମୁଦ୍ର କୂଳରେ ଅବସ୍ଥିତ ଏକ ଗାଁ। ସାବରମତୀ ଆଶ୍ରମରୁ ଲୁଣ ମାରିବାକୁ ବାହାରିଲା ବେଳେ ଗାନ୍ଧିଜୀ କହିଲେ, ମୁଁ ଯାଉଛି, ସ୍ୱରାଜ ନ ଆଣିଲେ ଆଉ ଏଠାକୁ ଫେରିବି ନାହିଁ। ଦେଶ ସାରା ଚାରିଆଡ଼େ ଲବଣ ସତ୍ୟାଗ୍ରହ ଚାଲିଲା। ଲବଣ ସତ୍ୟାଗ୍ରହ କରି 1930 ମସିହା ଏପ୍ରିଲ 14 ତାରିଖରେ ଜବାହରଲାଲ ନେହେରୁ ଗିରଫ ହେଲେ। ତାଙ୍କ ସହିତ ସ୍ତ୍ରୀ କମଳା ନେହେରୁ ଓ ଭଉଣୀ ବିଜୟଲକ୍ଷ୍ମୀ ମଧ୍ୟ ଜେଲ ଗଲେ। ଆନନ୍ଦ ଭବନକୁ କଂଗ୍ରେସକୁ ଦାନ କରାଗଲା। ଆନନ୍ଦ ଭବନର ନାମ ପରେ ପରିବର୍ତ୍ତନ କରାଯାଇ ସ୍ୱରାଜ ଭବନ ରଖାଯାଇଥିଲା। 1942 ମସିହାରେ ଗାନ୍ଧିଜୀ ଇଂରେଜମାନଙ୍କୁ ଭାରତ ଛାଡ଼ ଡାକରା ଦେଲେ। ଏଥିପାଇଁ ଇଂରେଜ ସରକାର ଗାନ୍ଧୀ ଓ ନେହେରୁଙ୍କୁ ଗିରଫ କଲା। କେତେକଙ୍କୁ ଫାଶୀ ମଧ୍ୟ ଦିଆଯାଇଥିଲା, କିନ୍ତୁ ଆନ୍ଦୋଳନ ଦବିଲା ନାହିଁ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ପଣ୍ଡିତ ଜବାହରଲାଲ ନେହେରୁ। ପ୍ରଧାନମନ୍ତ୍ରୀ ହେବା ପରେ ନେହେରୁ ସ୍ୱାଧୀନ ଭାରତର ଘରୋଇ ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ସହାୟତାରେ 66 ଗଡ଼ଜାତକୁ ଭାରତ ସହିତ ମିଶାଇବା, ଜାତିସଂଘ ନିରାପତ୍ତା ପରିଷଦରେ ଆଲୋଚନା କରାଇ ଭାରତ ପାକିସ୍ତାନ ସୀମା ନିର୍ଦ୍ଧାରଣ କରାଇବା, ପଞ୍ଚବାର୍ଷିକ ଯୋଜନା ପ୍ରସ୍ତୁତ କରି ଭାରତର କୃଷି, ଶିଳ୍ପ, ବ୍ୟବସାୟ, ଶିକ୍ଷା, ରାସ୍ତାଘାଟର ଉନ୍ନତି, ଜମିଦାରୀ ପ୍ରଥାର ଉଚ୍ଛେଦ, ଗ୍ରାମ ପଞ୍ଚାୟତ ଗଢ଼ି ଗାଁ ଗହଳିର ଉନ୍ନତି ଓ ବେକାର ସମସ୍ୟାର ସମାଧାନ ଆଦି କାର୍ଯ୍ୟ କରିଥିଲେ। ନେହେରୁ ଚାହୁଁଥିଲେ ସବୁ ଦେଶ ସୁଖ ଶାନ୍ତିରେ ଚଳନ୍ତୁ। ତେଣୁ ସେ ପଞ୍ଚଶୀଳ ନୀତି ପ୍ରଣୟନ କରିଥିଲେ। 1964 ମସିହାରେ ଭାରତ ପରମାଣୁ ବୋମା ପରୀକ୍ଷା କରିବ ନାହିଁ ବୋଲି ଚୁକ୍ତିପତ୍ରରେ ନେହେରୁ ସ୍ୱାକ୍ଷର କରିଥିଲେ। ଏହାଦ୍ୱାରା ସେ ପ୍ରକୃତ ବିଶ୍ୱଶାନ୍ତି ଚାହାନ୍ତି ବୋଲି ପ୍ରମାଣିତ ହୋଇଥିଲା। ସେ ଛୋଟ ଛୋଟ ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। ପିଲାମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ କରି ଡାକୁଥିଲେ। ତାଙ୍କର ଜନ୍ମତିଥି ଅର୍ଥାତ୍ ନଭେମ୍ବର 14କୁ ପ୍ରତିବର୍ଷ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ଦୀର୍ଘ 17 ବର୍ଷ କାଳ ଭାରତର ନାନାବିଧ ଉନ୍ନତି କଳ୍ପେ ସେ ଆପ୍ରାଣ ଉଦ୍ୟମ କରିଯାଇଅଛନ୍ତି। ଆଜୀବନ ଦେଶସେବା ଓ ଶାନ୍ତି ସ୍ଥାପନ ଦିଗରେ ରତ ଥିବାରୁ ତାଙ୍କୁ 1955 ମସିହା ଜୁଲାଇ ମାସରେ ଭାରତର ରାଷ୍ଟ୍ରପତି ଭାରତରତ୍ନ ଉପାଧିରେ ଭୂଷିତ କରିଥିଲେ। 1964 ମସିହା ଜାନୁଆରୀ ମାସରେ କଂଗ୍ରେସ ଅଧିବେଶନରେ ଯୋଗ ଦେବା ପାଇଁ ସେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରେ ହଠାତ୍ ତାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ଦିଲ୍ଲୀ ଫେରିଗଲା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଡେରାଡୁନ ଚାଲିଗଲେ। ଡେରାଡୁନରୁ ଦିଲ୍ଲୀ ଫେରିଲେ ମେ ମାସ 22 ତାରିଖରେ। ମାତ୍ର ମେ ମାସ 27 ତାରିଖ ସକାଳେ ସେ ପୁନଶ୍ଚ ଅସୁସ୍ଥ ହୋଇପଡ଼ିଥିଲେ। ସେଦିନ 2 ଘଟିକା 30 ମିନିଟ୍ ସମୟରେ ଭାରତବାସୀଙ୍କୁ ଶୋକସାଗରରେ ଭସାଇ ଦେଇ ସେ ଆରପାରିକୁ ଚାଲିଗଲେ। ଦିଲ୍ଲୀର ରାଜଘାଟ ନିକଟ ଶାନ୍ତିବନ ଗାନ୍ଧିଜୀଙ୍କ ସମାଧିଠାରୁ ଅଳ୍ପ ଦୂରରେ ତାଙ୍କର ସଂସ୍କାର କରାଗଲା। ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେବାକୁ ଭାରତ ଆସିଥିଲେ। ସେଥିପାଇଁ ସେ ଚିରସ୍ମରଣୀୟ ହୋଇ ରହିଛନ୍ତି ଓ ରହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଦେବା ସହ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର ନିଶ୍ଚୟ କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଧନ୍ୟବାଦ।